ସେଟାକୁ ହାଣିଲା। ହାଣିଲା ପରେ ସେ ବ୍ଲଡ ବାହାରିଲା। ବ୍ଲଡ ଯେମିତି ବାହାରିଲା ସେ ତାଟେ ଖାଇଗଲା, ବୁଚ୍ଛା ହେଇକି ପଡିଗଲା। ତାପରେ କେତେ ସମୟ ପରେ ଉଠିକି ଚେତା ହେଇକିରି ଗାଁ ଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ମାଇ ୟୁଟ୍ୟୁବ ଚ୍ୟାନେଲ ୟୁର କୁନାଲ 29। ବର୍ତ୍ତମାନ ଆମେ ଏବେ ଆସି ଯାଇଛୁ ବୁଢାକେନ୍ଦୁ ମା ପୀଠଙ୍କ ପାଖକୁ। ଚାଲନ୍ତୁ ଦେଖିବା ମାଙ୍କର କିଛି ରହସ୍ୟ, ଆଉ କେତେ ବର୍ଷ ହେଲା ମା ଏଠି ପ୍ରସିଦ୍ଧ ହେଲାଣି, ପୂଜା ପାଇଲାଣି। ଆଜି ଚାଲନ୍ତୁ ବୁଝିବା ପୂଜାରୀ ପଚାରିକିରି। ଚାଲନ୍ତୁ, ଆସନ୍ତୁ। ନମସ୍କାର, ମୁଁ ଭୁବନେଶ୍ୱର ବର୍ତ୍ତମାନ ଆସିଲି ନା ଶୁଣିକି ବୁଢାକେନ୍ଦୁ ଏତେ ପ୍ରସିଦ୍ଧ କଣ ପାଇଁ, ଏତେ ଲୋକପ୍ରିୟତା କଣ ପାଇଁ? ଲୋକପ୍ରିୟତା ବୋଲେ ଆଗ ତ ପ୍ରଥମେ ଫାଷ୍ଟରେ ଇଏ ତ ନିଗୋଚନ ଜଙ୍ଗଲ ଥିଲା ଏ ଜାଗା। ନିଗୋଚନ ଜଙ୍ଗଲ ଭିତରେ ଗୋଟେ କେନ୍ଦୁ ଗଛ ଥିଲା। କେନ୍ଦୁ ଗୋଟେ ଧୋବା ଧାନ ପୁଞ୍ଜା ବୋଲି ପାଖରେ ଗୋଟେ ନିକଟସ୍ଥ ଗୋଟେ ଗ୍ରାମରେ ଧାନ ପୁଞ୍ଜା ବୋଲିକିରି ସେଠି ଗୋଟେ ଧୋବା ଲୋକ ଆସିକି ଏଇଠି ବଣକୁ ଆସିଥିଲା। ବଣରେ ସେ ଦେଖିଲା ଏ ଗଛଟା ପାଖରେ ଗୋଟେ ସୁନାରୀ ଗଛ ଥିଲା। ସେ ସୁନାରୀ ଗଛକୁ ଯେମିତି ସେ ଧୋବା ଲୋକ ତ ମୁଣ୍ଡରେ ସେ କଣ୍ଟା ବନ୍ଧା ସବୁ ନବ ବୋଲିକିରି ଚେନା ଥିଲା ତ ସେ ସେଟାକୁ ହାଣିଲା। ହାଣିଲା ପରେ ସେ ବ୍ଲଡ ବାହାରିଲା। ବ୍ଲଡ ଯେମିତି ବାହାରିଲା ସେ ତାଟକା ହେଇଗଲା, ବୁଚ୍ଛା ହେଇକିରି ପଡିଗଲା। ତାପରେ କେତେ ସମୟ ପରେ ଉଠିକିରି ଚେତା ହେଇକିରି ଗାଁ ଗଲା। ଗାଁରେ ଆଉ ଯାଇ କହିଲା କିଏ ହାସ୍ୟସ୍ପଦ କଲେ କିଏ ଗଲେ। ତାପରେ ସେ ପ୍ରେସର କଲା, ନାଇଁ ଚାଲନ୍ତୁ ଦେଖିବା ବୋଲି। ତାପରେ ଆସିଲେ 10-15 ଜଣ ହେଇକିରି ଆସିଲେ। ଆସିଲାରୁ ପୁରା ବ୍ଲଡ ପୁରା ଭିଜି ଯାଇଛି। ତାପରେ ତାକୁ ନାଁ ଦେଲେ ଡାଳଖାଇ ମହାପୁର ନାଁ ଦେଲେ। ଇଏ ହଉଛି 700-800 ବର୍ଷର କଥା। ହେଲେ ତାପରେ ଯିଏ ମାନସିକ କଲା, ତାପରେ ଏପଟେ ଲୋକ ଗଲେ ଡାଳ ଗୋଟେ ପକାନ୍ତି, ସେପଟେ ଲୋକ ଆଇଲେ ଡାଳ ଗୋଟେ ପକେଇ ଯାଆନ୍ତି। ସେ ବାଘ ଭାଲୁ ମଧ୍ୟ ଆ ନାଁ ଧରିଦେଲେ ସାଇଡ ହେଇଯାଆନ୍ତି। ତାପରେ ଯିଏ ମାନସିକ କଲା ତାର ଆସ୍ତେ ଆସ୍ତେ ପୂରଣ ହେଲା। ପୂରଣ ହେଲା ପରେ କିଏ ପଥର ଦେଲା, କିଏ ସିମେଣ୍ଟ ଦେଲା, କିଏ ଇଟା ଦେଲା। ଟିକେ ଫାଉଣ୍ଡେସନ ଟା ଯେତେବେଳେ ଇଏ ହେଇଗଲା, ତାପରେ ଲୋକ ସେ ଆସ୍ତେ ଆସ୍ତେ ଲୋକଙ୍କର ଇଏରେ ସେ ଲାଗିନି, କିନ୍ତୁ ବାହାର ହେଇକିରି ସାଇଡରେ ଅଛି। ବର୍ତ୍ତମାନ ଅଛି ମଧ୍ୟ ସେ ଟାଙ୍ଗିଆ। ଆଉ ଯୋଉ ଲୋକ ହାଣିଥିଲେ ତାଙ୍କେ ବଞ୍ଚିଲେ ନା? ନାଇଁ 3-4 ଦିନ ପରେ ସେ ଏ କାମ ହେବାର, ଏ କଥା ହେବାର 3-4 ଦିନ ପରେ ସେ ରୁମରେ କରିକି ତାପରେ ସେ ଏକ୍ସପାର୍ଟ ହେଇଗଲେ। ନିଜେ ସୁସାଇଡ କଲେ ନା? ନାଇଁ ଅଟୋମେଟିକ ମା ଆଜ୍ଞା ନେଇଗଲେ। ଲୋକଙ୍କର ଯାହା ଧାରଣା ସେବୁଠୁ ଏଟା ପ୍ରସିଦ୍ଧ ହେଇକିରି ଅଛି। ଆଉ ଆର ମେନ୍ ଯାତ୍ରା ହେଲା କାର୍ତ୍ତିକ ପୂର୍ଣ୍ଣିମା ଦିନ। ପ୍ରବଳ ବଡ ଭିଡ। ଆଉ ସେ ମାଙ୍କର ସେ ଇଏରେ ଦକ୍ଷିଣା ସ୍ୱରୂପ 7 ଲକ୍ଷ 8 ଲକ୍ଷ ଗୋଟେ ଦିନରେ ସକାଳ 6ରୁ ସନ୍ଧ୍ୟା 6 ଭିତରେ ଏତିକି ଆଦାୟ ହଉଛି। ବୋଲେ କେତେ ଲୋକ ଅଛନ୍ତି। ଆଉ ଇଏ ତ ବୁଢାକେନ୍ଦୁ ନାଁ ତ ଚାରିଆଡେ ପ୍ରସିଦ୍ଧ। ଡାଳଖାଇରୁ ବୁଢାକେନ୍ଦୁ ନାଁ ଏ ଗଛଟା ବୁଢାକେନ୍ଦୁ, ଏଇ ଗଛଟା କେନ୍ଦୁ ଗଛଟା ଥିବାରୁ ସେ ତ ବୁଢା 700-800 ବର୍ଷର କଥା। ତେଣୁକରି ତାକୁ ନାଁ କଣ ଦେବା ଦେବୀ କହିକିରି ଲୋକମାନେ ବୁଢାକେନ୍ଦୁ ବୋଲି ନାଁ ଦେଲେ। ବୁଢାକେନ୍ଦୁ ନାଁଟା ସାର୍ କେତେ ବର୍ଷ ହେଲା ବର୍ତ୍ତମାନ? 700-800 ବର୍ଷ। ନାଁଟା ହେବାରୁ ବି 700-800 ବର୍ଷ ହେଲାଣି। ଡାଳଖାଇରୁ ଡାଇରେକ୍ଟ ବୁଢାକେନ୍ଦୁ ହେଇଗଲା। ଆଉ ଇଏ ହଉଛି ନିଘଞ୍ଚ ଜଙ୍ଗଲ। ବାଘ ଭାଲୁ ଇଏ ସବୁ ଜାଗା ଜଙ୍ଗଲ ଥିଲା, ସବୁ ଜାଗା ଜଙ୍ଗଲ ଥିଲା। ପ୍ରବଳ ଜଙ୍ଗଲ। ବର୍ତ୍ତମାନ ଲୋକ ସବୁ ଘର ବି କଲେଣି ଏଠି। ଆମେ ବି ଭୁବନେଶ୍ୱରରୁ ଶୁଣିକି ଆସିଲୁ। ଆଉ କଣ କହିବି, ସେବକ ହିସାବରେ ମୋ ନାଁ ହଉଛି ରବୀନ୍ଦ୍ର କୁମାର ପାଢୀ, ଗ୍ରାମ ପ୍ରତାପ ଲକ୍ଷ୍ମଣପୁର। ଆଉ ଆମର ଏଇଠୁ 1 କିଲୋମିଟର, ହାଫ୍ କିଲୋମିଟର। ଆପଣ କେତେ ବର୍ଷ ହେଲା ପୂଜା କଲେଣି? ମୁଁ ବର୍ତ୍ତମାନ, ଆମର ତ ଆଗରୁ 70-80 ବର୍ଷ ହେଲା ଆମେ ଥିଲୁ, ଛାଡି ଦେଇଥିଲୁ। ଆଉ ଏବେ ଆମର ପ୍ରେସିଡେଣ୍ଟ ଯିଏ ଦେବୀ ପ୍ରସାଦ ତ୍ରିପାଠୀ, ସିଏ ଆଣି ମତେ ରଖିଦେଇଛନ୍ତି। ମୁଁ ବର୍ତ୍ତମାନ ଏଠାରେ ଅଛି। ବୁଢାକେନ୍ଦୁ ବୁଲିଲି, ମନ୍ଦିର ଭିତରେ ବୁଲିକି ସବୁ ଆସିଲି। ଚାଲନ୍ତୁ ପଚାରିବା, ଏଠି ଆଉ କିଛି ଲୋକ ବି ଭାଇ ମାନେ ବି ଆସୁଛନ୍ତି ବୁଲିବା ପାଇଁ। ତାଙ୍କୁ ପଚାରିବା ତାଙ୍କର କେମିତି ମାନେ ଫିଲ୍ ହଉଛି ଏଠି ବୁଲିଲା ପରେ, କେମିତି ଲାଗୁଛି, କଣ ଲାଗୁଛି, ତାଙ୍କୁ ପଚାରି ବୁଝିବା। ଆସନ୍ତୁ, ଭାଇ ମାନେ ବସିଛନ୍ତି ବୁଲିକି ବୋଧେ। ଭାଇ କେମିତି କଣ ଲାଗିଲା ବୁଲିଲେ? ମନ୍ଦିର ବହୁତ ଭଲ ଲାଗୁଛି। ଆପଣ କୋଉଠୁ ଆସୁଛନ୍ତି? ପନ୍ତିଗାଡୁ ଆସନ୍ତି। ଆଜ୍ଞା। ଆପଣ ମନ୍ଦିର ବୁଲିଲେ? ହଁ, ମନ୍ଦିର ତ ବୁଲିଲୁ। କେମିତି କଣ ଲାଗିଲା କୁହନ୍ତୁ ଟିକେ? ହଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ବହୁତ ଦିନ ଆଗରୁ ଭାବୁଥିଲୁ ଆସିବୁ ବୋଲି, କିନ୍ତୁ ଆସିପାରୁ ନଥିଲୁ। ଆଜି ମାଙ୍କ ଗୋଟେ ଡୋରି ଲାଗିଲା, ଆସିଲୁ। ଦେଖିଲୁ, ମାନେ ପୂଜାରୀଙ୍କ ସହ ବି କଥା ହେଇକିରି କିଛି କଥା ହେଲୁ, କିଛି ମାନେ ଜାଣିଲୁ ବିଷୟରେ, ରହସ୍ୟ କଣ ଜାଣିଲୁ। ଭଲ ଲାଗିଲା। କଣ ଜାଣିଲେ ଟିକେ କହୁନାହାନ୍ତି, ଆମ କ୍ୟାମେରା ସାମ୍ନାରେ। ମାନେ ସେ ଟାଙ୍ଗିଆର ଯୋଉ ଖାସିୟତ କଣ, ରହସ୍ୟ ମାନେ ଥିଲା, ଯୋଉ ଆମେ ସେଟା ପଣ୍ଡିତକୁ ପଚାରିକି ବୁଝିଲୁ। ବହୁତ ଭଲ ଲାଗିଲା, ତାଙ୍କେ ବହୁତ ବଢିଆ ବୁଝେଇକି କହିଲେ। ଆଉ ମାନେ ଆମେ ବି ଶୁଣିବାକୁ ପାଇଛୁ, ଆଗେ ଶୁଣିବାକୁ ପାଇଥିଲୁ ଆଗରୁ,
ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାନେ ଗୋଟେ ଦିନରେ ଗୋଟେ 7-8 ଲକ୍ଷ ଟଙ୍କା ଇନକମ ହୁଏ। ଆମେ ବି ଆଗରୁ ଶୁଣିବାକୁ ପାଇଥିଲୁ ତ ଆସୁ ଆସୁ ବହୁତ ଦିନରେ ଭାବୁଥିଲୁ, କିନ୍ତୁ ଆଜି ମାଆଙ୍କୁ ଡୋରି ଲାଗିଲା ଗୋଟେ ଆସିଲୁ, ବହୁତ ଖୁସି ଲାଗିଲା। ଆଉ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯିଏ ବି ଦେଖୁଛନ୍ତି ସମସ୍ତେ ଟିକେ ଅନୁରୋଧ ଆସିକି ଦେଖନ୍ତୁ, ମାନେ ଜାଗା ପୁରା ଲାଇକ୍ କର, ସବସ୍କ୍ରାଇବ କର, ଭାଇର ଚ୍ୟାନେଲ ଆଗକୁ ଚଢ, ଭାଇର ଚ୍ୟାନେଲ ଆଗକୁ ଚଢ, ଜିନ୍ଦାବାଦ ଜିନ୍ଦାବାଦ। ସବୁ ଭାଇ ମାନଙ୍କ ତ ପ୍ରତିକ୍ରିୟା କଥା ନେଇକି ଭାଇ ମାନେ ବି କହୁଛନ୍ତି ଭଲ ହେଇଛି ବହୁତ। ଆପଣ ବି ଆସନ୍ତୁ ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖନ୍ତୁ କଣ ଜାଣିବେ ଆମ ଭିଡିଓ ଲାଇକ୍ ସବସ୍କ୍ରାଇବ ଚ୍ୟାନେଲ ସେୟାର କରନ୍ତୁ।